ସୁଭଦ୍ରା ଯୋଜନା ଫର୍ମକୁ ଆମେ କେମିତି ପୂରଣ କରିବା? ପ୍ରଥମେ ଦେଖନ୍ତୁ, ଏଇଟା ମାଗଣାରେ ସବୁଠି ମିଳିବ: ଅଙ୍ଗନବାଡ଼ି କେନ୍ଦ୍ର, ପଞ୍ଚାୟତ, ବ୍ଲକ ଅଫିସ୍, ଜନସେବା କେନ୍ଦ୍ର ବା ମୋ ସେବା କେନ୍ଦ୍ର। ଏଠି ଦେଖନ୍ତୁ, ସମ୍ପୂର୍ଣ୍ଣ ନାମ ଆଧାର ଅନୁଯାୟୀ। ଆଧାର କାର୍ଡ଼ରେ ଆମର ଯେମିତି ଲେଖା ହେଇଥିବ ସ୍ପେଲିଂ ସହ, ସେଇଭଳିଆ ଲେଖିବା। ଲେଖିଛି, ଲେଖାଯାଇଛି ବିନୋଦ ଚନ୍ଦ୍ର ବେହେରା। ବିନୋଦ ଏ ଜାଗାରେ ଲେଖିବ, ତାପରେ ଗୋଟେ ଘର ଛାଡ଼ି ଚନ୍ଦ୍ର, ତାପରେ ଗୋଟେ କୋଠରୀ ଛାଡ଼ିବ, ବେହେରା। ବିନୋଦ ଚନ୍ଦ୍ର ବେହେରା। ତାପରେ ଦେଇଛି ଆଧାର ସଂଖ୍ୟା। ଆମର ଆଧାର ସଂଖ୍ୟା ଯେମିତି ଆଧାର କାର୍ଡ଼ ଲେଖା ହେଇଥିବ, ସେମିତି ଲେଖିବ। ସବୁ ଇଂରାଜୀରେ ପୂରଣ କରିବେ। ସବୁଗୁଡ଼ିକ ଇଂରାଜୀରେ ପୂରଣ କରିବେ, ଓଡ଼ିଆରେ ନୁହଁ। ସ୍ୱାମୀ ବା ପିତାଙ୍କ ନାମ। ଯାହାର ସ୍ୱାମୀ, ଯିଏ ଘରର, ଯିଏ ବି ବିବାହ କରିନଥିବ, ସେ ପିତାଙ୍କ ନାମ ଦେବେ। ଆଧାର କାର୍ଡ଼ରେ ଯେଉଁ ପରିଚୟ ଥିବ, ସେଇଗୁଡ଼ା ଦେବେ। ଜନ୍ମ ତାରିଖ, ତାପରେ ବର୍ଗ: ସାଧାରଣ, ଅନୁସୂଚିତ ଜାତି, ଜନଜାତି। ଯେଉଁଟାରେ ଆପଣଙ୍କ ଜାତି ସୂଚିତ ହେଉଛି, ସେଇଟାରେ ଆପଣ ଟିକ୍ ମାରିବେ। ତାପରେ ଅଛି ଶାରୀରିକ ଭିନ୍ନକ୍ଷମ। ଆପଣ ଯଦି ଭିନ୍ନକ୍ଷମ, ଭିନ୍ନକ୍ଷମ ଜାଗାରେ ନାହିଁ ବା ହଁ। ଯାହାର ଭିନ୍ନକ୍ଷମ ଥିବେ ହେଲେ ନାହିଁ, ଆଉ ଯଦି ଭିନ୍ନକ୍ଷମ ଅଛନ୍ତି ହେଲେ ହଁ। ତାପରେ ଆଧାର ସଂଯୁକ୍ତ ମୋବାଇଲ ନମ୍ବର। ଆଧାର କାର୍ଡ଼ରେ ଯେଉଁ ମୋବାଇଲକୁ ଆମେ ଆପଣ ସଂଯୁକ୍ତ କରିଛନ୍ତି, ସେଇ ନମ୍ବରକୁ ଆପଣ ଦେବେ। ତାପରେ ବିକଳ୍ପ ମୋବାଇଲ ନମ୍ବର, ତା ଛଡ଼ା ଆପଣଙ୍କ ପାଖରେ ଯଦି ଅଲ୍ଟରନେଟିଭ୍ ନମ୍ବର ଥିବ, ତାହେଲେ ଦେବେ। ଜିଲ୍ଲା, ତାପରେ ଜିଲ୍ଲାର ନାମ ଲେଖିବେ, ତାପରେ ଗ୍ରାମର ନାମ, ତାମ ଗ୍ରାମ ପଞ୍ଚାୟତ, ତାପରେ ବ୍ଲକ। ଏ 11 ନମ୍ବରଟି ଗ୍ରାମାଞ୍ଚଳ ପାଇଁ ନୁହଁ, ସହରାଞ୍ଚଳ ପାଇଁ। ଗ୍ରାମରେ ଫିଲ୍ଅପ୍ କରୁଥିବା ମହିଳାମାନେ ଏଇ ସହରାଞ୍ଚଳକୁ ଫିଲ୍ଅପ୍ କରିବେ ନାହିଁ। ତାପରେ ଆଧାର ସକ୍ଷମ ସଞ୍ଚୟ ଖାତା ଥିବା ବ୍ୟାଙ୍କ ନାମ। ଏଇଟା ଆପଣଙ୍କର ବ୍ୟାଙ୍କ ନାମଟି ଲେଖିବେ। ତାପରେ ଏଇଟା ହେଉଛି କ ନମ୍ବର ବିଭାଗ। ତାପରେ ଆପଣ ଉଲ୍ଟେଇ ଦେଲେ ଖ ନମ୍ବର ଅଛି। ଏଇଠି ଆପଣ ଯଦି କ୍ରାଇଟେରିଆ ଅନୁସାରେ, ଏଇ ଘୋଷଣାନାମା ଅନୁସାରେ କୌଣସିଥିରେ ଯାଉଛନ୍ତି, ତାହେଲେ ଭୁଲ। ଯଦି ଆମେ ଆପଣମାନେ ଏଇ କ୍ରାଇଟେରିଆ ଅନୁସାରେ ସବୁଠି ଯାଉଛନ୍ତି, ସବୁଠି ଟିକ୍। ଅର୍ଥାତ୍ ଆମେ ପକାଇବାକୁ ଚାହୁଁଛନ୍ତି, ସବୁଥିରେ ଆମେ ଏଇ ଯେତେ ଲେଖା ଅଛି ସବୁଥିରେ ଆମେ ଯାଉଛନ୍ତି, ତାହେଲେ ଆମେ ସବୁଥିରେ ଟିକ୍ ଟିକ୍ ମାରିନେବା। ତାପରେ ଏଇଠି ଦେଖନ୍ତୁ, ଏଇଟା ଆବେଦନକାରୀଙ୍କର ଦସ୍ତଖତ। ତାପରେ ଏଠି ତାରିଖ ତା ପୂରଣ କରିବା ପରେ ଆମେ ନିକଟସ୍ଥ ସେବା କେନ୍ଦ୍ରକୁ ଯାଇ ମାଗଣାରେ ଆପ୍ଲାଏ କରିପାରିବା।